ଆଦିବାସୀ ପିଲାଙ୍କ ଗହଣରେ ଇନ୍ଦୁଲତାଙ୍କ ଜନ୍ମଦିନ। ଅଗ୍ରଣୀ ମାନବ ସେବା ସଂଗଠନ ପରିବାର ତରଫରୁ ଭଦ୍ରକ ବାତ୍ସଲ୍ୟ ଆଶ୍ରମରେ ପିଲାମାନଙ୍କୁ ଚକୋଲେଟ୍, କେକ୍ ଓ ଟିଫିନ୍ ବଣ୍ଟା ଯାଇଥିଲା ଏବଂ ଆଦିବାସୀ କଲୋନୀରେ ସମସ୍ତ ଆଦିବାସୀମାନଙ୍କ ମେଳରେ ବହୁ ଖୁସି ଭିତରେ ପାଳନ ହେଲା ଇନ୍ଦୁଲତା ଭଉଣୀଙ୍କ ଜନ୍ମଦିନ। ସେଠାକାର ପିଲାମାନଙ୍କୁ ମଧ୍ୟ ଟିଫିନ୍, କେକ୍, ଚକୋଲେଟ୍ ଆଦି ଦିଆଯାଇଥିଲା। ତା ଛଡ଼ା ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ସାମ୍ନାରେ ବସିଥିବା ଅସହାୟମାନଙ୍କୁ ମଧ୍ୟ ଟିଫିନ୍ ବଣ୍ଟା ଯାଇଥିଲା। ଇନ୍ଦୁଲତା ଭଉଣୀ ଏହି ମାନବ ସେବା ସଂଗଠନର ଜଣେ ସକ୍ରିୟ ସଦସ୍ୟା। ନିଜର ଜନ୍ମଦିନରେ ଏଭଳି ଏକ କାର୍ଯ୍ୟକ୍ରମ କରିଥିବାରୁ ତାଙ୍କୁ ଓ ତାଙ୍କ ମାନବ ସେବା ସଂଗଠନକୁ ଆଶୀର୍ବାଦର ସୁଅ ଛୁଟୁଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସଦସ୍ୟମାନେ ହେଲେ ସମ୍ପାଦକ କିଶୋର ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ନରେଶ ପାଳ, ସୋସିଆଲ ମିଡିଆ ଦେବବ୍ରତ ବାରିକ, ସଦସ୍ୟ ଲିପୁନ, ଦୀପକ, ଇନ୍ଦୁଲତାଙ୍କ ସହ ସଂଗଠନର ପ୍ରତିଷ୍ଠାତା ଓ ସଭାପତି ସମ୍ବିତ କୁମାର ଜେନା ଉପସ୍ଥିତ ରହି ଏହାକୁ ପାଳନ କରିବା ସହ ଇନ୍ଦୁଲତା ଭଉଣୀଙ୍କୁ ତାଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଜଣାଇଥିଲେ। ଭଦ୍ରକରୁ ପ୍ରଭାତ ପାଢ଼ୀଙ୍କ ରିପୋର୍ଟ, କୁସୁମ ଟିଭି।